ମହାସଭାର ପୂର୍ବରୁ ମହାମେଳି ବେଙ୍ଗାଲୁରୁରେ କଂଗ୍ରେସ ନେତୃତ୍ୱରେ 21 ବିରୋଧୀ ଦଳ ଏକାଠି 24 ନିର୍ବାଚନ ଏଜେଣ୍ଡା ନେଇ ଚର୍ଚ୍ଚା ଆଲୋଚନା ମୋଦି କହିଲେ ବେଙ୍ଗାଲୁରୁରେ ଚାଲିଛି ଭ୍ରଷ୍ଟାଚାରୀଙ୍କ ସମ୍ମିଳନୀ ସେପଟେ ଅପରାହ୍ନରେ ଦିଲ୍ଲୀରେ ଦମ୍ ଦେଖାଇବ ଏନ୍ଡିଏ ସାହାରା ଇଣ୍ଡିଆର ନିବେଶକ ଫେରି ପାଇବେ ଟଙ୍କା ସାହାରା ରିଫଣ୍ଡ ପୋର୍ଟାଲ ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ନିବେଶକ ସାହାରାର 4 କୋଅପରେଟିଭ ସୋସାଇଟିରେ ଫସି ରହିଛି 10 କୋଟି ନିବେଶକଙ୍କ ଟଙ୍କା ସୁପ୍ରିମକୋର୍ଟରେ ମୋଦି ସର୍ନେମ୍ ମାମଲା ରାହୁଲ ଗାନ୍ଧୀଙ୍କ ଅର୍ଜେଣ୍ଟ ହିୟରିଂ ଅପିଲ୍କୁ ମଞ୍ଜୁର କଲେ ସର୍ବୋଚ୍ଚ ଅଦାଲତ ଆସନ୍ତା 21 ତାରିଖରେ ହେବ ଶୁଣାଣି ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ସେସନ୍ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଚଡ୍ଡି ଗ୍ୟାଙ୍ଗ 11 ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ ରାଜଧାନୀରୁ ଚୋରି କରି ରାଜସ୍ଥାନ ପଳାଉଥିଲେ ଦୁର୍ବୃତ୍ତ ପୁଣି 2 ମାସ ପରେ ଆସି କରୁଥିଲେ ଲୁଟ୍ପାଟ ସିସିଟିଭି ଫୁଟେଜ୍ ଆଧାରରେ ଗିରଫ କଲା ଧୁଳି ପୋଲିସ ଯାଜପୁରର ରସୁଲପୁର ବ୍ଲକ ନିକଟରେ ଭୁଶୁଡ଼ିଲା ବ୍ରିଜ୍ ବାଲେଶ୍ୱର ଭୁବନେଶ୍ୱର NH-16 ଯାତାୟତ ବାଧାପ୍ରାପ୍ତ ରାଜପଥ 10 ଫୁଟ ତଳକୁ ଖସିଯାଇଛି ବ୍ରିଜ୍ NHAI କହିଲା ନିର୍ମାଣଗତ ତ୍ରୁଟି ତଦନ୍ତ କରିବ ବିଶେଷଜ୍ଞ ଟିମ୍ ସାବରକର ଅନ୍ତର୍ଜାତୀୟ ବିମାନବନ୍ଦରର ନୂତନ ଟର୍ମିନାଲ ଲୋକାର୍ପିତ ପୋର୍ଟଲେୟାରର ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମୁକା ଆକୃତିର ଟର୍ମିନାଲ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 710 କୋଟି